ଏବେ ଆମର ଛଟକା ମାରିବାରେ ବ୍ୟସ୍ତ ଅଛନ୍ତି। ମାନେ ଆମେ ଟିକେ ଅଧିକା ନେଇନେଲୁ ତ ସେଥିପାଇଁ ମନ ଦୁଃଖରେ ବସୁଛନ୍ତି। ପଡ଼ିଯିବ ଦେଖ ବେଶକା ଗୋଟେ ରୋଲ୍ ଇଏ କଲ ଜରି କାଗଜ ଗୋଟେ ଛିଡ଼ା ନା ମଜା ପାଇବୁନି ତୁ କହିନା ପେପର ଦେଇ ଛିଡ଼ା କାଇଁ ବେପାର ଥିବ। ନାକରୁ ଟିକେ ମାନେ ସର୍ଦି ହେଇଯାଇଛି ତ ସେଥିପାଇଁ ଟିକେ ଖରାପ ଭାବିବନି ସେମିତି। ସେ ବହୁତ କଷ୍ଟର ମେହନତ ଯେଟା କୁହନ୍ତି ବୁଝିପାରୁଛ ନା ମାନେ କହିଲେ ମାନେ ବୁଝିପାରୁଛ ନା ଛିଡ଼ିକି ଦିଫା କରିଦେବି ଭିତରେଟା ନାହିଁ ଏଇଟା ମଳିଆ ହେଇଥିବ ଭିତରେଟା ନାହିଁ ଛିଡ଼ିକି ଚାଲିଛି ମାନେ ଖୁସି ବିଶ୍ୱାସ କରିବନି ମାନେ ମାଇପେ ଆମର ମାନେ ବିଶ୍ୱାସ କରିବନି ତା ଉପରେ ପକେଇ ନଡ଼ିଯିବ ଟିକେ ସମସ୍ୟା ବୁଝିପାରୁଛ ନା। ନାକରୁ ଟିକେ ହାଲକା ହାଲକା ସେ ଆମର ଯେମିତି ଗୋଟେ ନୁହଁ କି ଆମର ନାକରୁ ଯେମିତି ଗୋଟେ ବୁଝିପାରୁଛ ନା ଆମର ଯେମିତି ଗୋଟେ ଚାଇନିଜ ଲୋକଙ୍କର ଯେମିତି ଗୋଟେ ସମସ୍ୟା ନା ହଁ ସେଇଭଳିଆ ୟେସ୍ ସେ ପେପର ନେବେ ନିହାତି ପୁରା ବେଶୀ ବହୁତ ବ୍ୟସ୍ତରେ ଅଛନ୍ତି ମୋତେ ଲାଗୁଛି ବଟ୍ ହଉଛି ଏପଟେ କହୁଛନ୍ତି ଡବଲ୍ କରିଦିଅ ସେପଟେ ଆମର ମାଇପେ ଆମର ଚିରାଚିରିରେ ବ୍ୟସ୍ତ ଅଛନ୍ତି ଯାହାଦ୍ୱାରା କି ସେ ରୋଲ୍ଟାକୁ ପରିଣତ କରିବେ ଏଇଟା ଫୁଲ୍ କରିବାର ଥିଲା ଯାହାଦ୍ୱାରା କି ଆମର ୟେସ୍ ୟେସ୍ ହଁ ଭୁଲ କରିଦେଲେ ତୁ ଜୋର କାଗଜ ଆଗେ ସେଟା ମୋଡ଼ିକି ଇଏ କରିଛି ଆଗେ ସେଟା ମୋଡ଼ା ରୋଲ୍ଟାକୁ ମୋଡ଼ିକି ନା ମୋଡ଼ା ଭଲ କେମିତି ପୁଷ୍ପ କେମିତି ପୁଷ୍ପ ହେଇ ହସିଲେ ହେ ସେପଟେ ଗଳି ପଡ଼ିଲା ମୋର ଗୋଟେ ପିସ୍ ହେଭି ଟେଷ୍ଟ ୟେସ୍ ହେଭି ଟେଷ୍ଟ ବନେଇଲେ ମୋର ମୋ ପାଇଁ ଏଠି ରେଡ଼ି ହେଇଯାଇଛି ପୁଷ୍ପ ପାଇଁ ସେଠି ଆମର ରେଡ଼ି ହେଉଛି ପୁଷ୍ପ ମନ ଦୁଃଖରେ ଅଛନ୍ତି।